ଆଉ ଗୋଟେ କଥା, ଯାହା ତମକୁ ଭଲ ଲାଗୁଛି ଯୋଉ କର୍ମ କରିବା ପାଇଁ ସେ କର୍ମ କର। ଏତିକି ମାଇଣ୍ଡରେ ରଖ ଯେ ଯୋଉ କର୍ମଟା ତମେ କରୁଛ ସମାଜ ଦ୍ୱାରା ଆଦୃତ ହବା ଦରକାର। କିଛି ଏମିତି କର୍ମ କରନି ଯୋଉଟାକି ଦେଖିକିରି ମାନେ ଖରାପ ପ୍ରଭାବ ପଡ଼ିବ ବା ଯୋଉଟା ତମ ସପୋଜ ରିଲ୍ କରୁଛି, ମୁଁ ରିଲ୍ କଲେ ଏମିତି କିଛି ରିଲ୍ କରନି ଯୋଉଟାକି ଭେର୍ସାମି ହେଇଯିବ ବା ଯୋଉଟାକୁ ଦେଖିଲେ ଲୋକ ପିଲାମାନେ ଖରାପ ହେଇଯିବେ ବା ସମାଜ ଖରାପ ହେଇଯିବ, ସେମିତି ଜିନିଷ କରନି। ତମ ମନ ଯାହା ଚାହୁଁଛି ତମେ ଏନ୍ଜୟ କର। ବହୁତ ଲୋକ ବହୁତ କଥା କହିବେ। ହିନ୍ଦୀରେ ଯୋଉ ଗୀତ ବୋଲିଛନ୍ତି କିଶୋର କୁମାର, କୁଛୁ ତ ଲୋଗ କହେଙ୍ଗେ ଲୋଗୋं का काम है कहना, ତେଣୁ ସେ କହିବେ କିଛି ନାହିଁ। ତମର ଯୋଉଟା ଭଲ ଲାଗୁଛି, ତମକୁ ଯୋଉଟା ଏନ୍ଜୟ କରାଉଛି, ସେ ଜିନିଷଟା ତମେ ଖୁସି ପାଉଛ, ସେ ଜିନିଷ କର। ସେ ଜିନିଷଟା ଭଲ ଜିନିଷ କର, କିଛି ଖରାପ ଜିନିଷ କରେନି। ଆଉ କାହା କଥାକୁ କେୟାର କରନି। ତମେ ଯଦି ଅନ୍ୟକୁ କେୟାର କରିବ ତାହେଲେ ତମେ ନିଜେ କିଛି ଜୀବନରେ କରିପାରିବ। ତମେ ସବୁ କରିପାରିବ କିନ୍ତୁ ନିଜେ ଫ୍ରି ହେଲେ କରିପାରିବ। ଅନ୍ୟମାନଙ୍କର ପ୍ରେସରରେ ଆସିକିରି ସେ